ଯାହା କହିବ ସତ କହିବ, ସତ ଛାଡିକି କିଛି ବି ନା କହିବ, କସମ ଖ। କା କସମ ଖା? ଆମେ ଗୀତା କହିଛି। ତୋର କସମ ଖ। ତୁମେ ଗୀତା କେ? ତମେ ଖ ତ କସମ। କା କରି ସେଟା? ତମେ ଖ କସମ, ଯାହା କହିବ ସତ କହିବ। ଦିଅ ଖାଇମି। ଧର ଖାଇମି କ। ଦେଖ ସତ କହିବ ବାକି। କାହାକୁ ବୁଝ କହ, ପାଗଲ ଲେଖେ ବୁଝୁଛି। ତମେ ଦାଢ଼ି କାହା ହେଲା ଯେ ନା କାଟବାର? ଦାଢ଼ି ହେନ୍ତା ନ ହେନ୍ତା ନ କାଁ ହେଲା ଯେ ହୋ? ନେଇ କାଟବାର ତ ନେଇ କାଟବାର ଆରୁ ମୋର ମନ। ତୁମର ମନ ତ ମନ ଅଛେ। ଆରେ କହିଲି ତ। ବୋଲବମ ଯିବ? ଏଇଟା ଶ୍ରାବଣ ମାସ। ମନ୍ଦିରେ ମାନସିକ କରିଛ ନା? ନାଇ ସେ ହୋ ହେନ୍ତା ନ ନିକାଟବାର ତ ନିକାଟବାର ଆଉ କାଟି ଦିଅ ନ କେନ୍ତା ଅସ୍କୁଟିଆ ଦିଶୁଛ ଦେଖ ତ। ଶୁଣ ତ, ବିହା ତ ହେଲି ନ, ଇହାଦେ ସୁନ୍ଦର ଦିଶିଲେ କି ଅସ୍କୁଟିଆ ଦିଶିଲେ କାହାକି କାଣା ଫରକ ପଡ଼ବା ବେଲ? କେନ୍ତା କି କହିବ? ଗୋଟେ କାମ କର, ତୁମେ କହ। ହସୁଛ କାଣା କହ? ରାତି ଶୋଇଲା ବେଳେ ତୁମ ଡାଣି ଗପସି କାଣା? କିଛି ନା। କାଣା ତ କହିଲ? କାଣା ତ କହିଲ? ହସୁଛନ୍ କହ, କା ବୋଇଲ ଯେ କହ? ରାତି ଶୋଇଲା ବେଳେ ତୁମ ଡାଡି ଖୁସି। ଆଚ୍ଛା ଠିକ ଅଛି, ଏନ୍ତା ବେଲା ଡାଡି କାଟି ଦବ। ଥ୍ୟାଙ୍କ ୟୁ। ମୋତେ ଲାଜ ଲାଗ୍ସି, ମୁଁ ଯାଉଛି। ତମର ବି ଡାଡ଼ି ଖୁବସି ବେ ଛେ। କାଣା ପଚାରୁଛ ମୁଇଁ? ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସାଙ୍ଗ ସାଙ୍ଗେ ସେୟାର କରିଦେବେ, ଆଉ ଫେସବୁକ୍ରେ ଦେଖୁଛନ୍ ବୋଲେ ଲାଇକ୍ଟେ କରିଦେବେ, ସାଙ୍ଗ ସାଙ୍ଗେ ସେୟାର କରିଦେବେ ଛେ।